ତ ସବୁ ସକାଳ ଶୁଖୁଆ ଭାସି ପଖାଳ ମୋର ତ ସବୁ ରାତି ସନ୍ତୁଳା ରୁଟି। ମୋର ତ ସବୁ ସକାଳ ଶୁଖୁଆ ଭାସି ପଖାଳ ମୋର ତ ସବୁ ରାତି ସନ୍ତୁଳା ରୁଟି। ବେସନରେ ଛଣା ଛଣି ପିଆଜି ପକୁଡ଼ି ବରା ତା ସାଙ୍ଗକୁ ଯଦି ମିଳେ ମାଲପୁଆ ଆଉ କାକେରା ଖାଇଦେଇ ପାର୍ସଲ ନବା ଘରେ ଆଉ ଦିଟା ଦାବି ଦବା। ମନେ ପଡ଼େ ସ୍କୁଲ କଥା ରନ୍ଧା ଯଦି ହେଇ ନଥିବ 2 ଟଙ୍କା ଘୁଗୁନିରେ ପଖାଳ ବେଲେ ଉଡ଼ିବ। ମନେ ପଡ଼େ ସ୍କୁଲ କଥା ରନ୍ଧା ଯଦି ହେଇ ନଥିବ 2 ଟଙ୍କା ଘୁଗୁନିରେ ପଖାଳ ବେଲେ ଉଡ଼ିବ। ଟ୍ୟୁସନ ଗଲା ବେଳେ 5 ଟଙ୍କାଟେ ମିଳିବ 4ଟା ଭରା ସାଙ୍ଗକୁ 2 ଥର ଘୁଗୁନି ହବ। ଜାଣିନି କେତେ ବରଷ ଆମର 14 ପୁରୁଷ ବରା ଘୁଗୁନି ଖାଇକି କଟିଛି ମାସ ମାସ। ଚାଉମିନ ଖାଇ ତତେ ଆମେ ଭୁଲି ଗଲୁ ଗ୍ୟାସ୍ କହି ତତେ ଠକି ଦେଲୁ। ଶସ୍ତା ସୁନ୍ଦର ଆଉ ଅଳ୍ପ ଟଙ୍କା 5ଟା ବରାକୁ ଛଣା ଲଙ୍କା।